ନମସ୍କାର, ମୁଁ କ୍ଷମା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ୱଣ୍ଡର୍ସକୁ। ଏହି ସର୍ବବ୍ୟାପୀ ମହାମାରୀ ସମୟରେ ଆମକୁ କିପରି ସଚେତନ, ସାବଧାନ ରହିବାକୁ ହେବ, ଖାସ୍ କରି ଆମ ଶିଶୁମାନେ, ଆମ ବୃଦ୍ଧାମାନେ, ମହିଳାମାନେ ଏବଂ ଗର୍ଭବତୀ ମହିଳାମାନେ, ଆସନ୍ତୁ ଶୁଣିବା ଆମ ଜଗନ୍ନାଥ ହସ୍ପିଟାଲର ଫେମସ୍ ଗାଇନିକ୍ ସ୍ପେଶାଲିଷ୍ଟ ଡକ୍ଟର ସଂଘମିତ୍ରା ଶତପଥୀଙ୍କ ଠାରୁ। ନମସ୍କାର। ଏବେ ତ କୋଭିଡ଼ ସମୟ ଚାଲିଛି। କୋଭିଡ଼-19 ଗୋଟେ ଡେଞ୍ଜରସ୍ ଭାଇରସ୍, ଯାହାର ଏ ପର୍ଯ୍ୟନ୍ତ ଯାଏ ଟ୍ରିଟମେଣ୍ଟ ଆସିନାହିଁ। ତେଣୁ ଆମକୁ କିଛି ପ୍ରୋଫାଇଲାକ୍ସିସ୍ ବା ପ୍ରିଭେନ୍ସନ୍ ପାଇଁ କିଛିଟା ଷ୍ଟେପ୍ସ ନେବାକୁ ପଡ଼ିବ। ପ୍ରଥମ କଥା, ଆମର ବଡ଼ିର ଇମ୍ୟୁନିଟି ବଢ଼େଇବାକୁ ପଡ଼ିବ। ବଡ଼ିର ଇମ୍ୟୁନିଟି କେମିତି ବଢ଼ିବ? ପ୍ରଥମ exercise, vitamin C containing foods, yoga, healthy diet. Healthy diet means ଡାଏଟ୍ରେ fruits include ହେବା ଦରକାର, ଘରର ତିଆରି ଜିନିଷ ଖାଇବା ଦରକାର, ବାହାରର ବେଶୀ oily and spicy food avoid କରିବା ଦରକାର। ସୋ ଏଗୁଡ଼ାକ ବେସିକାଲି ଯିଏ ୟୋଗା, ଏକ୍ସରସାଇଜ୍ କରିପାରୁନାହାନ୍ତି, ସେମାନେ ଖୋଲା ପବନରେ କି ଖୋଲା ଆଟମୋସ୍ଫିୟରରେ ଟିକେ ୱାକିଂ କଲେ, 20 minutes, 30 minutes walking କଲେ ମଧ୍ୟ ଚଳିବ। ତ ଏଗୁଡ଼ାକରେ ଆମର ବଡ଼ିର ଇମ୍ୟୁନିଟି ବଢ଼ିବ, ଯେଉଁଟାକି ଇଭିନ୍ ଆମକୁ କୋଭିଡ଼ର ଏକ୍ସପୋଜର୍ ହେଲେ କୋଭିଡ଼ ଆମକୁ ଏତେ ସିଭିୟରଲି ଆଫେକ୍ଟ କରିବ ନାହିଁ। ଦ୍ୱିତୀୟ କଥା, ଆମେ ଅନନେସେସରିଲି ପ୍ୟାନିକ୍ କରିବା ଦରକାର ନାହିଁ। କାରଣ ଯଦି ବି ଜଣକୁ କୋଭିଡ଼ ହେଉଛି, 80%, ତା ଭିତରୁ 100 ଜଣରୁ ଦେଖାଯାଏ କି 80 ଜଣଙ୍କର କୌଣସି ସିମ୍ପଟମ୍ ରହେନି। ସେମାନଙ୍କୁ କୋଭିଡ଼ ହେଇ ତାଙ୍କ ବଡ଼ିରେ ଇମ୍ୟୁନିଟି ଡେଭଲପ୍ କରି ପଳାଇଯିବ। ତେଣୁ ଯଦି ଅଲରେଡ଼ି ଜଣଙ୍କର ଇମ୍ୟୁନିଟି ଷ୍ଟାଟସ୍ ଭଲ ଅଛି, ତାଙ୍କୁ କୋଭିଡ଼ ଏତେ କିଛି କ୍ଷତି କରିପାରିବନି। ଆଣ୍ଡ ଦ୍ୱିତୀୟ କଥା, ଯେଉଁମାନଙ୍କୁ ବି ଆନାଦର 20-30% ରହୁଛି, ସେମାନଙ୍କୁ କଫ୍, କାଶ, ଜ୍ୱର ଟିକେ ନର୍ମାଲଠୁ ଅଧିକା ସିଭିୟରିଟିର ଥଣ୍ଡା, କାଶ, ଜ୍ୱର ଭଳିଆ ରହୁଛି ଏବଂ ମିନିମମ୍ ପେସେଣ୍ଟ କେତେ 1 ଟୁ 2% ପେସେଣ୍ଟକୁ ବହୁତ ସିଭିୟର ରହୁଛି କଫ୍ କି ଫିଭର କି ବ୍ରିଦିଂ ପ୍ରୋବ୍ଲେମ୍, ଯେଉଁମାନଙ୍କୁ ଟେଷ୍ଟ କରିବା ନିହାତି ଦରକାର ଏବଂ ସେମାନଙ୍କୁ ହସ୍ପିଟାଲାଇଜ୍ ହେବା ଦରକାର। ସୋ ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେସିଫିକାଲି କହିବି, ସେମାନେ ତାଙ୍କର ଚେକଅପ୍ଟା ବିଲକୁଲ ମିସ୍ କରନ୍ତୁ ନାହିଁ। ଯେଉଁ ସମୟରେ ଯାହା ଫିଟଲ୍ସର କେଉଁ ସମୟରେ ଆନୋମାଲି ସ୍କାନ୍ ରହୁଛି, କେଉଁ ସମୟରେ ଯେଉଁ ଟେଷ୍ଟ କରିବାର ଦରକାର, ସେଗୁଡ଼ାକ ସବୁ କରାନ୍ତୁ। ଅନନେସେସରିଲି ଡରିକରି ଘରେ ବସି ବିଲକୁଲ ଟେଷ୍ଟ ନ କରାଇ କି ବିଲକୁଲ ଚେକଅପ୍ ନ କରାଇ ଅସୁବିଧାରେ ନ ପଡ଼ନ୍ତୁ। ହେଲ୍ଦି ଫୁଡ଼୍ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୱାକିଂ କରନ୍ତୁ, ଭଲ ଭଲ ଷ୍ଟୋରିଜ୍, ଗୀତା, ଯେକୌଣସି ଭଲ ଭଲ ଷ୍ଟୋରିଜ୍ କି ଆମର ଉପନିଷଦ ଯେଉଁ ଅଛି, ସେଗୁଡ଼ାକ ସବୁ ପଢ଼ନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ଯେଉଁଥିରେ ତାଙ୍କୁ ଟିକେ ମେଣ୍ଟାଲ ବୁଷ୍ଟିଂ ହେବ ଆଉ ଡର କି ଡିପ୍ରେସନ୍ ରହିବ ନାହିଁ। ଏଲ୍ଡରଲି ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେସିଫିକାଲି କହିବି, ଯେଉଁମାନେ ଅଲରେଡ଼ି ଡାଇବେଟିକ୍ ଅଛନ୍ତି କି ଆସୋସିଏଟେଡ଼ କୋମର୍ବିଡ଼ିଟି ଅଛି, ବ୍ଲଡ଼ ପ୍ରେସର୍ ଅଛି କି କିଡ଼ନୀ କଣ୍ଡିସନ୍ ଖରାପ, ସେମାନେ ବେସିକାଲି ଘରୁ ବାହାରିବା ଉଚିତ ନୁହେଁ। ନିହାତି ଅତିଶୟ ଜରୁରୀ ନହେଲେ ଘରୁ ନ ବାହାରନ୍ତୁ। ଘରୁ ବାହାରିଲେ ବି ହାତରେ ଗୋଟେ ସାନିଟାଇଜର୍ ଧରିକି ବାହାରନ୍ତୁ, କୌଣସି ଜିନିଷ ଛୁଅନ୍ତୁ ନାହିଁ ଏବଂ ରେଗୁଲାରଲି ସାନିଟାଇଜର୍ ହାତରେ ଆପ୍ଲାଏ କରନ୍ତୁ, ହାତ ବାରମ୍ବାର ଧୁଅନ୍ତୁ। 100 ବର୍ଷ ଭିତରେ ଆମେ ବହୁତ ପ୍ୟାଣ୍ଡେମିକ୍ ଫେସ୍ କରିଛୁ। କୋଭିଡ଼-19କୁ ମଧ୍ୟ ଆମେ ଦୃଢ଼ତାର ସହ ସୋସିଆଲ ନର୍ମ ମେଣ୍ଟେନ୍ କରି ଆରାମରେ ପାର କରି ଯିବା। Thank you. ଶୁଣିଲେ ତ? ମନେ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ପାଳନ ମଧ୍ୟ କରନ୍ତୁ। ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ସୁରକ୍ଷିତ ରୁହନ୍ତୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ସଦାସର୍ବଦା ମାନନ୍ତୁ। ଏହି ବିପଜ୍ଜନକ ପରିସ୍ଥିତିରେ ଓଡ଼ିଶା ୱଣ୍ଡର୍ସ ସଦାସର୍ବଦା ଆପଣଙ୍କ ସହିତ ରହିବ। ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ। ଏପରି ଅନେକ ନୂଆ ଭିଡ଼ିଓ ମଧ୍ୟ ଆମେ ଆପଣମାନଙ୍କ ପାଖକୁ ଆଣିବୁ। ନମସ୍କାର, ଓଡ଼ିଶା ୱଣ୍ଡର୍ସ।